ପୂର୍ବତନ ରେଳପଥର ରାୟଗଡ଼ା ଡିଭିଜନ ଘୋଷଣା କରିଛି ରେଳ ମନ୍ତ୍ରଣାଳୟ। ଏହି ଘୋଷଣା ପରେ ରାୟଗଡ଼ାରେ ଖୁସିର ଲହରୀ। ଏହି ଡିଭିଜନ କାର୍ଯ୍ୟକ୍ଷମ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ଅର୍ଥନୈତିକ ବିକାଶ କ୍ଷେତ୍ରରେ ସହାୟକ ହେବ। କେନ୍ଦ୍ର ସରକାରଙ୍କ ଘୋଷଣାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ସହରବାସୀ। ବହୁଦିନର ଦାବି ପରେ ରାୟଗଡ଼ା ରେଳ ଷ୍ଟେସନ ଏବେ ପାଇଲା ନୂତନ ଡିଭିଜନ ମାନ୍ୟତା। ଏହାକୁ ନେଇ ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ହୋଇସାରିଛି। ଡିଭିଜନ ହେବା ଦ୍ୱାରା ରାୟଗଡ଼ା ସହରରୁ ଦେଶର ବିଭିନ୍ନ ସ୍ଥାନକୁ ଯୋଗାଯୋଗରେ ସୁବିଧା ହେବ। ଏହା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏହି ଡିଭିଜନ ସହାୟକ ହେବ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ରାୟଗଡ଼ାବାସୀ। ବହୁତ ଖୁସିର କଥା, ଯାତ୍ରୀମାନେ ବହୁତ ଅସୁବିଧା ହେଇଥିଲେ, ଏବେ ୱାଲ୍ଟେର ଡିଭିଜନ ଯେଉଁ ଥିଲା ସେଇଟା ତ ଜୋନାଲ ହେଇଛି, ଆଉ ଆମର ଇଷ୍ଟ କୋଷ୍ଟ ଜୋନାଲ ଯେଉଁ ଅଛନ୍ତି ସେ ଜୋନାଲରେ ଆମର ରାୟଗଡ଼ା ଡିଭିଜନ ଦିଆହେଇଛି। ରାୟଗଡ଼ା ଡିଭିଜନ ହେଲା ତ ବହୁତ ଡେଭଲପମେଣ୍ଟ ହେବ। ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା, ବହୁତ ଦିନ ଗୋଟେ ଡିମାଣ୍ଡ ଥିଲା ଲୋକଙ୍କର ଯେ ରାୟଗଡ଼ାର ଗୋଟେ ରେଲୱେ ଡିଭିଜନ ହଉ, ତାହା ଆଜି ସାକାର ହୋଇଛି। ଏଥିରେ ଭିତ୍ତିଭୂମିର ବହୁତ ଉନ୍ନତି ହେବ, ଆଞ୍ଚଳିକ ଲୋକ କର୍ମସଂସ୍ଥାନରେ ଚାକିରି ମଧ୍ୟ ପାଇବେ। ପୂର୍ବରୁ ଆନ୍ଧ୍ରପ୍ରଦେଶର ୱାଲ୍ଟିୟର ଡିଭିଜନ ଅଧୀନରେ ରହିଥିଲା ରାୟଗଡ଼ା ରେଳ ଷ୍ଟେସନ, ହେଲେ ଏହାକୁ ଦୁଇ ଭାଗ କରି ରାୟଗଡ଼ାକୁ ପୂର୍ବତଟ ରେଳପଥରେ ସାମିଲ କରାଯାଇଛି। ଅଗଷ୍ଟ ଶେଷ ସୁଦ୍ଧା ଡିଭିଜନ ନିମନ୍ତେ ସମସ୍ତ କାର୍ଯ୍ୟ ତଦାରଖ ଓ ତ୍ୱରାନ୍ୱିତ ପାଇଁ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଡିଭିଜନ ମାନ୍ୟତା ପାଇବା ପରେ ରାୟଗଡ଼ା ଜିଲ୍ଲା ଥେରୁବାଲିଠାରୁ ଗୁଣପୁର ପାର୍ଲେଖ୍ୟମୁଣ୍ଡି ଦେଇ ଗୋପାଳପୁର ରେଳପଥ, ଜୟପୁରଠାରୁ ମାଲକାନଗିରି କାମ ତ୍ୱରିତ ହେବ ବୋଲି ଆଶା ସଞ୍ଚାର ହୋଇଛି। ଏହା ଯଥାଶୀଘ୍ର କାର୍ଯ୍ୟକାରୀ ହେଉ ବୋଲି ରାଜ୍ୟସଭା ସାଂସଦ ଦାବି କରିଛନ୍ତି। ରାୟଗଡ଼ାବାସୀ ଅତ୍ୟନ୍ତ ଖୁସି, କାରଣ 70 ବର୍ଷ ପରେ ମାନ୍ୟତା ମିଳିଛି ରାୟଗଡ଼ାକୁ ଡିଭିଜନର ମାନ୍ୟତା। ବିକାଶର ଗାଥା ଏବଂ ବିକାଶକୁ ଆମେ ନିଶ୍ଚିତ ଭାବରେ ବହୁତ ବହୁତ ସ୍ୱାଗତ କରୁଛୁ ଏବଂ ରାୟଗଡ଼ାବାସୀ ବହୁତ ବହୁତ ଖୁସି ଅଛୁ। ଏଇଟା ଦୀର୍ଘ ଦିନ ହେଲା ରାୟଗଡ଼ା ବାସିନ୍ଦାଙ୍କର ଗୋଟେ ଆଶା ଥିଲା, ଆମେ ଶୁଭ ଖବରଟା ପାଇଲୁ, ସେଥିପାଇଁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବର୍ତ୍ତମାନ ଲୋକଙ୍କ ମନରେ ଖେଳି ଯାଇଛି ଆଶାର ସଞ୍ଚାର। ପୁଣି ଯୋଗାଯୋଗ ହେବ, ଅନେକ ଅଞ୍ଚଳକୁ ସୁଯୋଗ ସୃଷ୍ଟି ହେବ ନିଯୁକ୍ତି ପାଇଁ। ତେବେ ଏହାର କାର୍ଯ୍ୟକାରିତା କେତେ ଶୀଘ୍ର ସମ୍ଭବ ହେବ ତାହା ନେଇ ଆଶାବାଦୀ ସହରବାସୀ। ରାୟଗଡ଼ାରୁ ସୁରେଶ ମିଶ୍ର, MBC News।